ଆରୋଗ୍ୟ ଭବନ। ବିପନ୍ନ ରୋଗୀଟିର ମୁହଁରେ ହସ ଫୁଟିଲେ ତା ମୁହଁରେ ହସ ଫୁଟେ, ତା ମୁହଁରେ ହସ ଦେଖିଲେ ହସି ଦିଏ ଉତ୍କଳ ବିପନ୍ନ ସହାୟକ ସମିତି। ଆଉ ଉତ୍କଳ ବିପନ୍ନ ସହାୟକ ସମିତିର ହସରେ ହସି ଉଠେ ଓଡ଼ିଶା, ହସି ଉଠେ ଆମ ସମାଜ। ସେଇ ହସର ଝଲକରେ ହୋଇଥାଏ ଏ ସମାଜର କଲ୍ୟାଣ। ଏହି ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଆରୋଗ୍ୟ ଭବନର ପ୍ରତିଟି କର୍ମଚାରୀଙ୍କର ନିଷ୍ଠାକୁ ଦେଖିଲେ ଯେ କେହି ବି କହିବ ଆରୋଗ୍ୟ ଭବନର କଳେବର ଆହୁରି ବଢ଼ୁ, ଆହୁରି ଉନ୍ନତି ହେଉ, ରୋଗୀମାନେ ଏଠାରେ ଏମିତି ଆରୋଗ୍ୟ ହୋଇ ସୁସ୍ଥରେ ଫେରିଯାଆନ୍ତୁ, ଜୀବନ ଏଠି ଚଳଚଞ୍ଚଳ ହେଉ, ସଂସାର ଏଠି ଖୁସିର ବାଟ ଚାଲୁ। ସେଇଥିରେ ଖୁସି ହେବେ ଏଠାକାର କର୍ମକର୍ତ୍ତା, ସେଇଥିରେ ଖୁସି ହେବେ ଉତ୍କଳ ବିପନ୍ନ ସହାୟକ ସମିତିର କର୍ମକର୍ତ୍ତା। ମହାବାତ୍ୟାର ଯେଉଁ ସେବା କାମ ସାରା ଭାରତବର୍ଷରେ ତା'ର ଲୋକମାନେ ସବୁ ଜାଣନ୍ତି, ଉତ୍କଳ ବିପନ୍ନ ସହାୟତା ସେମିତି କେମିତି ସେବା କାମ କରୁଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ସୁବିଧା ଯୋଗାଇ ଦେଉଛି। ତାପରେ ଆମର ଯେଉଁ ଏଠି ଭବନ ତିଆରି ହେଲା ପରେ ଆଉ ଲୋକମାନଙ୍କର ଚିକିତ୍ସା ସୁବିଧା ପାଇଁ ଏଠି ଆମର ଫିଜିଓଥେରାପି ଭୌତିକ ଚିକିତ୍ସା କେନ୍ଦ୍ର, ନେଚୁରୋପାଥି ଏଠି ଚାଲିଲା, ବିଭିନ୍ନ ମେଡ଼ିକାଲ କଲେଜରେ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ନାମରେ ବାହାରୁ ଆସୁଥିବା ଗରିବ ପେସେଣ୍ଟମାନଙ୍କୁ ସେମାନଙ୍କୁ କେମିତି କ'ଣ ସୁବିଧାରେ ଚିକିତ୍ସା ଠିକ୍ ମାନେ ଦଲାଲମାନଙ୍କର ହାବୁଡ଼ରେ ନ ପଡ଼ିକି ସୁଲଭ ଚିକିତ୍ସା କେମିତି ପାଇବେ ସେ ତାଙ୍କର ସହାୟତା ଯୋଗାଇ ଦିଆଗଲା। ଏଠି ଯେମିତି ଆମର ଫିଜିଓଥେରାପି ସେଣ୍ଟର ଏଠି ଯେମିତି ଖୋଲା ହେଇଛି, ସେମିତି ଆମର ନିସ୍ତାର ଓଲଟପୁରରେ ସେଠି ରୋଗୀମାନଙ୍କ ପାଇଁ ସହାୟତା ହିସାବରେ ସେଠି ବି ନିସ୍ତାରରେ ସେବା ଯୋଗାଇ ଦିଆଯାଉଛି। ଏବଂ ରୋଗୀମାନଙ୍କ ପାଇଁ ସେଠି ରହିବା ଖାଇବା ବ୍ୟବସ୍ଥା ପାଇଁ ଆମ ଆରୋଗ୍ୟ ଭବନ ନାଁରେ ଗୋଟିଏ ପାଞ୍ଚ ମହଲା ବିଲ୍ଡିଂ କରାହେଇଛି, ଆଉ 100ରୁ ଅଧିକା ପେସେଣ୍ଟ ସେଠି ରହିବାର ବ୍ୟବସ୍ଥା କରାହେଇଛି, ସେଠି ବି ସେବା ଚାଲିଛି। ତ ସେଇ ଦୈବୀ ଦୁର୍ବିପାକ ଘଟଣା ହେଉ, ଚିକିତ୍ସା ସମ୍ବନ୍ଧୀୟ ସେବା ହେଉ, ଏଇ ଯେଉଁ ସମାଜ କଲ୍ୟାଣ କାର୍ଯ୍ୟ ଅଛି, ଏ ସମାଜ କଲ୍ୟାଣ କାର୍ଯ୍ୟରେ ସଂଘର ସ୍ୱୟଂସେବକମାନେ ଉତ୍କଳ ବିପନ୍ନ ସହାୟତା ସମିତିର ସେବା କାର୍ଯ୍ୟ ମାଧ୍ୟମରେ ତାଙ୍କ ସମାଜ ସହାୟତା, ସମାଜ କଲ୍ୟାଣ ସହାୟତା କାର୍ଯ୍ୟରେ ସମସ୍ତେ ନିୟୋଜିତ ହୋଇ ସମାଜର ସେବା କରନ୍ତି। ସେଦିନ ଥିଲା ଉଦିତ ସୂର୍ଯ୍ୟର ଏକ ତେଜୋଦୀପ୍ତ ସକାଳ। ଓଲଟପୁରର ଏସ୍ଭି ନିର୍ତ୍ତାରରୁ 500 ମିଟର ଦୂର ଏକ ଶାନ୍ତ ସ୍ନିଗ୍ଧ ପରିବେଶରେ 10,000 ବର୍ଗଫୁଟର ଜମି ଉପରେ ଜନ୍ମ ନେଲା ଏକ ମହାନ ଅନୁଷ୍ଠାନ ଆରୋଗ୍ୟ ଭବନ। ସାକାର ହେଲା ଉତ୍କଳ ବିପନ୍ନ ସହାୟକ ସମିତିର ସ୍ୱପ୍ନ, ଦୂର ହେଲା ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନଙ୍କର ଦୁଃଖ। ଗରିବ ଅସହାୟ ରୋଗୀମାନେ ଏସ୍ବି ନିର୍ତ୍ତାରକୁ ଆସିବା ପାଇଁ ସାହସ ବାନ୍ଧିଲେ। ଖୁବ୍ ସ୍ୱଳ୍ପ ଖର୍ଚ୍ଚରେ ରୋଗୀଟିଏ ଏଠାରୁ ଭଲ ହୋଇ ସ୍ୱଗୃହକୁ ଫେରିଗଲା। ସ୍ୱଳ୍ପ ଖର୍ଚ୍ଚରେ ରହିବା ଖାଇବା ସହିତ ଭବନର କର୍ମକର୍ତ୍ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାରୀରିକ ଚିକିତ୍ସା ମଧ୍ୟ ସେମାନେ ପାଇପାରିଲେ। ମୋର ଅଣ୍ଟାରେ ଲୁମ୍ବର ସ୍ପଣ୍ଡିଲିସିସ୍ ଆଉ ବେକରେ ସର୍ଭାଇକାଲ ସ୍ପଣ୍ଡିଲିସିସ୍ ଅଛି। ଏମ୍ଆର୍ଆଇ ରିପୋର୍ଟରୁ ଜଣାପଡ଼ିଲା L5S1 ଆଉ C4C3 ଡିସ୍କର ପ୍ରୋବ୍ଲେମ୍ ଅଛି। ମୁଁ ଓଲଟପୁର 2 ବର୍ଷ ହେଲା ଆସିଲିଣି। ପ୍ରଥମ ବର୍ଷ ଆସିଥିଲି ଟ୍ରିଟମେଣ୍ଟରେ ସାର୍ଙ୍କୁ ଫିଜିଓଥେରାପି ନେଉଥିଲି। ଫିଜିଓଥେରାପି ଫାର୍ଷ୍ଟ ଡକ୍ଟର ଚେକଅପ୍ ପରେ ଏଠାରେ ପ୍ରାଇଭେଟ୍ ଓନର୍ମାନଙ୍କର ଘର ସବୁ ମିଳେ ଭଡ଼ାରେ। ଯାହା ହେଉ 10 ଦିନ ରହିକି ଟ୍ରିଟମେଣ୍ଟ ନେଲି, ସେଥର ବହୁତ ଖର୍ଚ୍ଚାନ୍ତରେ ପଡ଼ିଥିଲି। ଏଥର ଆସିଲି ଦେଖିଲି ଟ୍ରିଟମେଣ୍ଟ ସରିଲା, ଡକ୍ଟର ଦେଖାଇ ସାରିଲି, ସନ୍ଧ୍ୟାବେଳକୁ ବସିଛି, ଏଇ ଉତ୍କଳ ବିପନ୍ନ ସେବା ସମିତିର ଜଣେ ଭାଇ ଦେଖା ହେଲେ। ସେ ଭାଇଙ୍କୁ ପଚାରିଲି, ଭାଇ କେଉଁଠି ରହିବି, ଗତଥର ତ ରହିଥିଲି ଏତେ ଖର୍ଚ୍ଚାନ୍ତରେ ପଡ଼ିଲି। ଯାହା ହଉ ସେ ଭାଇ ଉତ୍କଳ ବିପନ୍ନ ସେବା ସମିତିର ଗୋଟେ ନୂଆ ଘର ଆରୋଗ୍ୟ ଭବନ ହୋଇଛି ରୋଗୀମାନଙ୍କ ସେବା ପାଇଁ, ସେଇଠୁକୁ ଆଣିଲେ। ଏଠି ବହୁତ କମ୍ ପଇସାରେ ରୋଗୀମାନଙ୍କୁ ସେବା ଦିଆଯାଉଛି। ଆଉ ସେଠି ରହିଲି, ଦେଖିଲି ରୁମ୍ ଗୁଡ଼ିକ ବହୁତ ସଫା ସୁତୁରା ହୋଇଛି, ସବୁଦିନ ସଫା ହେଉଛି। ରୋଗୀମାନଙ୍କ ପାଇଁ ଗୋଟିଏ ବେଡ୍, ରୋଗୀ ପାଖରେ ଥିବା ଆଟେଣ୍ଡାଣ୍ଟ ପାଇଁ ବି ଗୋଟିଏ ବେଡ୍ ଅଛି। ଲାଟ୍ରିନ୍ ଗୁଡ଼ିକ ବଡ଼ ବଡ଼ ଅଛି। ବିଦ୍ୟୁତ କଟିଗଲେ ତା'ର ବ୍ୟବସ୍ଥା ପାଇଁ ଜେନେରେଟର ସିଷ୍ଟମ୍ ରହିଛି। ପେସେଣ୍ଟ ଯେଉଁମାନେ ସିଡ଼ିରେ ଯାଇପାରିବେନି ସେମାନଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ବି ରହିଛି। ଯାହା ଭାରି ସୁନ୍ଦର ଲାଗିଲା। ଆମେ କେଉଁଝରରୁ ଆସିଥିଲୁ, 2 ଜଣ ପେସେଣ୍ଟ ପରିଚିତ ହେଲୁ, ଏଠି ରହିଲୁ। ସୋନପୁର ବଲାଙ୍ଗୀରରୁ 2 ଜଣ ଭାଇ ଆସିଥିଲେ, ସେମାନେ ବି ରହିଲେ।
आमे एते दूर आसीला परे ए भाई मानन सहित मिसीला परे आमको लागे आमे निज परिवार रे अछु एवं एई उत्कल विपन्न सेवा समिति रो भाई माने एठारु आरोग्य भवन रो पेशेंट को नेई हॉस्पिटल ले रजिस्ट्रेशन करै ठारु आरंभ करी डॉक्टर परामर्श एवं फिजियोथेरापी रूम रे फिजियोथेरापी सरिया पर्यंत तांको पछे पछे लागि रही थांती आनी के घरे छाड़ती पुणी रूम रे रोगीटर शारीरिक जंत्रणा को सिना डॉक्टर बुझंती और उपशमर बाट बतांती हेले मनर जंत्रणा को मनर जंत्रणा को मनर कथा को बुझी पारे उत्कल विपन्न सहायता समिति किछि भल मनीषक मनर भाव जेतेबेले एकाठी हुए आउ समाज पई किछि करिवार कथा उठे सेतेबेले सृष्टि हुए एही आरोग्य भवन परि अनुष्ठान जे समाजर कल्याण निमन्ते काम करिवा पई निस्वार्थ प्रतिबद्ध एही आरोग्य भवन रे 100 सज्जार व्यवस्था अछि एठी रहिबा र व्यवस्था संपूर्ण न्यारा अछि एठी पेशेंट गोटे पेड़ दिया जाए आटेडेंट को बेड़ दिया जाए तरह खाइबार व्यवस्था अच्छी जहाँ कि बाहर होटेल आप खाइले 50-60 कम पड़े ना तो से आम कम्रे मैंने रोगी मान खाद्य जोगे दे मेडिकल कौ डक्टर पाक जी क्या जा दरकार कौटी जावा दरकार से सब व्यवस्था भी निजे कराचु रोग रोगी आसी नहरा न हो कि कौन सी कार मिछ प्रलोचन न आसू ये कार्य करठाक खाली ओडा नुहे ओडिशा बाहर जपरी वेस्ट बेंगल छत्तीसगढ़ झारखंड मध्यप्रदेश आमर आंध्र तेलंगाना ये तो बहुत राज्य पेसेंट आस पेसेंटर आसवर मध्यम हूँ प्रथम से मैंने फिजिओथेरापी आसुँचे फिजिओथेरापी का मसे 15 दिन क्या तीन मस का 6 मस रहा पड़ू जहाँफल कि बाहर दिया घर भड़ा सब टे अधिक समस्त संभव नुहे जो गरीब रोग आस संभव नुहे से आमर ଏଇଠି ଆରୋଗ୍ୟ ଭବନ ହୋଇଛି ଏହାର ସମାଜର କଲ୍ୟାଣ ପାଇଁ ସମାଜକୁ ଉଚିତ ମାର୍ଗଦର୍ଶନ ଦେବା ପାଇଁ ଏ ଆରୋଗ୍ୟ ଭବନର ଏଇ ଯେଉଁ କାର୍ଯ୍ୟ କରାହେଉଛି ଏଠି ନିବାସ ବ୍ୟବସ୍ଥା ଅଛି ତେଣୁ ସମସ୍ତେ ଏହାକୁ ବିନିଯୋଗ କରିବେ ତାହେଲେ ସମସ୍ତେ ଉପକୃତ ହୋଇପାରିବେ କଟକ ଜିଲ୍ଲାର ଓଲଟପୁର ବାୟୁରୋଇ ମାଟିରେ ଜନ୍ମ ନେଇଥିବା ସେଦିନର ସେହି ଶିଶୁ ଆରୋଗ୍ୟ ଭବନ ଆଜି ସବୁଠି ପରିଚିତ ଏବେ ଏବେ ପୁଣି ସିଏ ହସିବା ଶିଖିଛି ତାର ସେହି ହସ ଆଜି ଶୁଭି ଯାଉଛି କାନକୁ କାନ ଆହୁରି ବି ପ୍ରତିଟି ଦୁସ୍ଥ ଅସହାୟ ରୋଗୀଙ୍କ ପାଇଁ ଆଣିଦେଇଛି ଅନେକ ଆଶା ଅନେକ ଆଶ୍ୱାସନା ପୁଣି ନୂଆ ଏକ ସମ୍ଭାବନା।